ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ନା ମୁଁ କିଛି ରିଡେଲ୍ ଆଣିଛି ନା କିଛି ପଜଲ୍ ଆଣିଛି, ବରଂ ଆଜି କିଛି ନୂଆ ରୋମାଞ୍ଚକ କଥା ଜାଣିବା, ସେ ବି ସିନ୍ଦୁର ବିଷୟରେ। ଆପଣମାନେ ସିନ୍ଦୁର ବିଷୟରେ ଅଳ୍ପ ବହୁତ ଜାଣି ହିଁ ଥିବେ। ସିନ୍ଦୁର ଆମ ପାଇଁ କେତେ ଯେ ଦରକାରୀ ତା ନ କହିବାଟା ହିଁ ଭଲ। ପୂଜା ପର୍ବାଣୀ ଠାରୁ ଆରମ୍ଭ କରି ବିବାହଘର ବ୍ରତ ପର୍ଯ୍ୟନ୍ତ ସବୁଠି ଲାଗେ ଏଇ ସିନ୍ଦୁର। ବାକି ଆପଣମାନେ କ'ଣ ଜାଣିଛନ୍ତି ଏହା କିପରି ତିଆରି ବୋଲି, ଏହା କେଉଁଠି ଆସୁଛି ବୋଲି? ମୁଁ ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେଲି କି ଏହା ଏକ ଗଛର ଫଳର ମଞ୍ଜି। ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିଲା ନା? ହଁ ଆଜ୍ଞା, ଦେଖନ୍ତୁ ଏଇ ଗଛଟିକୁ ଭଲ ଭାବରେ ଏବଂ ତା'ର ଫଳଟିକୁ। ଏ ଫଳ ମଧ୍ୟରେ ଛୋଟ ଛୋଟ ମଞ୍ଜି ଅଛି। ସେ ମଞ୍ଜି ଗୁଡ଼ିକ ଶୁଖିଗଲେ ତାକୁ ପେଶି ସିନ୍ଦୁରର ପାଉଡ଼ର ଫର୍ମ ତିଆରି କରାଯାଏ ଏବଂ ତାକୁ ଆମେ ବ୍ୟବହାର କରୁ। ଦେଖନ୍ତୁ ଏ ମଞ୍ଜିଟାକୁ କେମିତି ଘଷିଲେ ଏହା ସିନ୍ଦୁର, ଏଥିରୁ ସିନ୍ଦୁର ବାହାରୁଛି। ଲାଗିଲା ନା ଆଶ୍ଚର୍ଯ୍ୟ? ଆପଣମାନଙ୍କ ଜିଲ୍ଲା କ'ଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।